ଇନିସିଏଟିଭ୍ ନେଇଛନ୍ତି ପ୍ରଶାସନ ପକ୍ଷ ଜାଣିବା ପାଇଁ କ'ଣ ଆପଣଙ୍କର ରହିଛି? ଦେଖନ୍ତୁ, କୋଭିଡ୍ ପାଇଁ ଲକଡାଉନ୍ ହେଲା, ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମନା ହେଲା କି ଫ୍ୟାକ୍ଟ୍ରି ଖୋଲା ହେବନି, ଫ୍ୟାକ୍ଟ୍ରି ନ ଖୋଲା ବେଳକୁ ସବୁଯାକ ପ୍ରଡକ୍ଟ ଭିତରେ ଥିଲା, ଯେତିକି ଫ୍ୟାକ୍ଟ୍ରି ପ୍ରଡକ୍ଟ ଥିଲା ତାକୁ ମାର୍କେଟ୍ରୁ କିଛି ଉଠାଇନି, ଯାହା ବି ଉଠାଇ ସବୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଉଠାଇଛି, ଯାହାଯୋଗୁଁ ଆମକୁ ମାର୍କେଟ୍ରୁ କେହି କହିନାହାନ୍ତି କି କାହା ଦେହ ଖରାପ ହେଇଛି କି କ'ଣ ହେଇଛି, ଯାହା ବି ହେଇଛି ମ୍ୟାନୁଫ୍ୟାକ୍ଚରିଂ ତାକୁ ଟେଷ୍ଟ କରିବୁ, ଆଉ କିଛି ନାହିଁ। ଆମ ମାନ୍ୟବର ହାଇକୋର୍ଟ ଯାହା ବି ଆମେ ଡିସିସନ୍ ଦେଇଛନ୍ତି ସେଇଟାକୁ ଆମେ ଚ୍ୟାଲେଞ୍ଜ କରୁଛୁ, ସେଇଠି ଆଗାମୀ ଦିନକୁ ଯାହା ହେବ ଆପଣ ସେଇଟା ହେଲ୍ଥ ଅଫିସର କଣ୍ଟାକ୍ଟ କରିବେ, ସେ ବି ପଡ଼ିଆ କେଉଁଠି ଆସିବେ କି ଅପବସ୍ତ୍ର ଜିନିଷ କିଛି ହେଇଛି ସେଇଟା ଆଜ୍ଞା ହେଲ୍ଥ ରିପୋର୍ଟ କେଉଁଠି ବି ଆସିବ, ଆଉ ହେଲ୍ଥ ରିପୋର୍ଟ ମାର୍ଚ୍ଚ ମାସରେ ଯେଉଁଟା ବି ଆସିଛି ସେଇଟା ଓକେ ଆସିଛି, ଯାହା ଯୋଗୁଁ ମାର୍କେଟ୍ ହେଇଛି ଯେଉଁଟା ମାର୍କେଟ୍କୁ ନ ଯାଇଛି ସବୁ ଏଇଠୁ ଯେତିକି ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି ଜଳାଇ ସବୁ ଏଇଠୁ ଏଇଠୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଇଛି କେଉଁଟା ମାର୍କେଟ୍ରୁ କିଛି ଉଠାଇଛି, ଝିଅଠାରୁ ଆରମ୍ଭ କରି ସବୁ ଏଇଠି ତିଆରି କରାଯାଇଛି। ସେଥିରେ କ'ଣ ଅପମିଶ୍ରଣ ହେଉଥିଲା ବୋଲି ଆମେ କେମିତି କହିପାରିବା ଆଜ୍ଞା, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ଅଛି, କୋଭିଡ୍ ସହିତ କେଉଁ ମାଲ୍ ଯାଇନି ବାହାରକୁ, ଯାହା ହେଇଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ ହେଇଛି, ଯେଉଁଟାକି ଅବେ କୋର୍ଟରେ ଯେଉଁ ଚାଲିଛି, ଯେମିତିଟାକି କିଛି ଡିକ୍ଲେୟାର କରିଛନ୍ତି ଫୁଡ଼ ସେଫ୍ଟିବାଲା ଆମକୁ ଦେଇଥିଲେ, ଆମକୁ ସାର୍ଟିଫିକେଟ୍ ବି ଆମ ରେଜିଷ୍ଟର୍ଡ ଆମ ଟ୍ରେଡ୍ ଲାଇସେନ୍ସ ସବୁ ଅଛି, ଯେଉଁଟାକି ଆମେ ପ୍ରଡ୍ୟୁସ୍ କରୁଛୁ କୋର୍ଟରେ, ଯେଉଁଟାକି ଅନ୍ୟ ଯେଉଁ ଆଗାମୀ ଦିନରେ ଡେଟ୍ ପଡ଼ିଲେ ଆମେ ଆପଣଙ୍କୁ।